ସମାଜରେ ପ୍ରତିଟି ମଣିଷର ସେବା ଈଶ୍ୱରଙ୍କ ସେବା। ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ଅଂଶଗ୍ରହଣ ପୂର୍ବକ ପୀଡ଼ିତଙ୍କ ମୁହଁରେ ହସ ଭରିବା ପାଇଁ ସ୍ୱେଚ୍ଛା ରକ୍ତଦାତାଙ୍କ କାର୍ଯ୍ୟ ଅତୀବ ପ୍ରଶଂସନୀୟ। ସଦର ବ୍ଲକ ଅଧୀନ ରୂପସାସ୍ଥିତ ଶ୍ରୀ ଜଗନ୍ନାଥ କଲ୍ୟାଣ ମଣ୍ଡପରେ ସମ୍ମିଳନୀ କକ୍ଷରେ ବିଶ୍ୱ ରେଡ୍କ୍ରସ ଦିବସ ପାଳନ ଅବସରରେ ଓଡ଼ିଶା ବ୍ଲଡ୍ ଡୋନର ଆସୋସିଏସନ୍ର ସପ୍ତମ ପ୍ରତିଷ୍ଠା ଦିବସ ସଂଗଠନରେ ସଭାପତି ଭିକାର ଚରଣ ମିସ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବିଦ୍ୟାଳୟର ଉପନିରୀକ୍ଷକ କୁମନ୍ ରଞ୍ଜନ ଗିରି ମୁଖ୍ୟ ବକ୍ତା ଭାବରେ ଦୀନକୃଷ୍ଣ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ମାନସ କୁମାର ଦାସ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ସାରା ବିଶ୍ୱରେ ବିଶ୍ୱ ରକ୍ତଦାତା ଦିବସ ଏବଂ ରେଡ୍କ୍ରସ ଦିବସ ପାଳନ କରାହେଉଛି। ରେଡ୍କ୍ରସର ପ୍ରତିଷ୍ଠାତା ହେନେରୀ ମୋନାଲଙ୍କର ଜନ୍ମ ଦିବସ, ଯିଏକି ରକ୍ତଦାନ ପ୍ରଥମ ମାନେ ଆରମ୍ଭ କରିଥିଲେ ଏବଂ ପ୍ରେରଣା ସାରା ବିଶ୍ୱକୁ ଦେଇଥିଲେ ଯେ ରକ୍ତ ବିନା ଯେମିତି କାହାରି ଜୀବନ ନଷ୍ଟ ନ ହେଉ। ଯେମିତି ଆଗରୁ ଯୁଦ୍ଧରେ ସୈନ୍ୟବାହିନୀ ମରି ଯାଉଥିଲା ବେଳେ ରକ୍ତ ବିହୁନେ ଯେଉଁମାନେ ବଞ୍ଚୁଥିଲେ ରକ୍ତର ଅଭାବରେ ମୃତ୍ୟୁବରଣ କରୁଥିଲେ, ଏବଂ ପ୍ରସୂତିକାଳୀନ ବ୍ୟବସ୍ଥାରେ ଯେଉଁ ପ୍ରକାର ନାରୀମାନେ ରକ୍ତର ଅଭାବରେ ମୃତ୍ୟୁବରଣ କରୁଥିଲେ, ଏଭଳି ମୂଲ୍ୟବାନ ଜୀବନ ଯେମିତି ନଷ୍ଟ ନ ହେଉ ସେଇ ମୂଲ୍ୟବାନ ଜୀବନ ରକ୍ଷା ଉଦ୍ଦେଶ୍ୟରେ ସେ ଯେଉଁ ଏହି ରକ୍ତଦାନ ମହତ ଦାନ ଆହ୍ୱାନ ଦେଇଥିଲେ ଏବଂ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇଥିଲେ, ତାଙ୍କର ଏହି ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକଙ୍କ ଭିତରେ ପ୍ରେରଣା ସୃଷ୍ଟି କରିବା ପାଇଁ ଆଜିର ଏ ସଭାର ଆୟୋଜନ। ତେଣୁ ଏହି ଦିବସ ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହୋଇଥିଲୁ ଏବଂ ଆମ ଘରକୁ ଓଡ଼ିଶାର ବିଭିନ୍ନ ଆଡ଼ୁ ଆସିଥିବା ବିଭିନ୍ନ ମୁଖ୍ୟ ଅତିଥି ମୁଖ୍ୟ ବକ୍ତାମାନେ ଆସିଥିଲେ ମଧ୍ୟ, ଏବଂ ରକ୍ତଦାନ ମହତ୍ତ୍ୱ ବିଷୟରେ ଆମେ ଆଜି ସମସ୍ତଙ୍କୁ ବୁଝାଇଥିଲୁ। ପବିତ୍ର ପଣ୍ଡାଙ୍କ ରିପୋର୍ଟ କାମ।